ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସଫର ଆୱାଜକାରେ। ଆଜି ଆମେ ଶୁଣିବା ଆଉ ଗୋଟେ ଭକ୍ତିଭରା କାହାଣୀ। କ'ଣ ଆପଣମାନେ ଭାବିଛନ୍ତି ଯେ କାଳିଆ ଠାକୁର, ଯିଏ ବଡ଼ ଦେଉଳର ସିଂହାସନରେ ବିରାଜମାନ, ସେ କ'ଣ ସତରେ ଜଣେ ଅତି ଗରିବ ଭକ୍ତର ଝାଟିମାଟି କୁଡ଼ିଆକୁ ଚାଲି ଆସିପାରିବେ? ଆଜି ଆମେ ସେହିଭଳି ଏକ ଅଲୌକିକ ଅନୁଭୂତି ବା ଚମତ୍କାର କଥା ଶୁଣିବା। ଏହା ହେଉଛି ଜଣେ ସାଧାରଣ କୁମ୍ଭାର ମାଧବ ମହାରଣାଙ୍କ କାହାଣୀ। ସେ କେବଳ ଡାକିଥିଲେ, କିନ୍ତୁ ମହାପ୍ରଭୁ ତାଙ୍କ ନିଷ୍ଠାପର ଡାକ ଶୁଣି ନିଜେ ତାଙ୍କ କୁଡ଼ିଆର ମାଟି ତଳେ ଲୁଚି ରହିଥିଲେ। ପୁରୀ ଯିବାକୁ ଯାହାର ସାମର୍ଥ୍ୟ ନଥିଲା, ପ୍ରଭୁ ନିଜେ କିପରି ତାଙ୍କ ପାଖକୁ ଆସିଥିଲେ, ଏହି କାହାଣୀ ଆଜି ପ୍ରମାଣ କରିବ କି ଭକ୍ତି ଆଗରେ ଧନ କି ଦାରିଦ୍ର୍ୟ କିଛି ନୁହେଁ। ଆସନ୍ତୁ ଅନୁଭବ କରିବା ଜଗନ୍ନାଥଙ୍କ ଅଦୃଶ୍ୟ ଡୋରିର ଶକ୍ତି। ମାଧବ ମହାରଣା, ସେ ଜଣେ ଅତି ଗରିବ କୁମ୍ଭାର। ଦିନରାତି ମାଟିରେ ହାଣ୍ଡି କୁଡ଼ୁଆ ଗଢ଼ି ଯାହା ଦି ପଇସା ପାଆନ୍ତି, ସେଥିରେ ତାଙ୍କ ପରିବାର ଚଳେ। ମାଧବଙ୍କ ମନରେ କିନ୍ତୁ ଗୋଟିଏ ବଡ଼ ଦୁଃଖ ଥିଲା। ସେ ଦିନେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିନାହାନ୍ତି। ପୁରୀ ଯିବା ପାଇଁ ଟଙ୍କା ନାହିଁ କି ସମୟ ନାହିଁ। କେବଳ ରାତିରେ ଶୋଇବା ପୂର୍ବରୁ ସେ ହାତ ଯୋଡ଼ି ଡାକନ୍ତି, "ହେ ଜଗନ୍ନାଥ, ତୁମେ ତ ଦୀନବନ୍ଧୁ, ଥରେ ମୋ ଝାଟିମାଟି କୁଡ଼ିଆକୁ ଆସନ୍ତନି?" ଥରେ ଭୀଷଣ ବର୍ଷା ହେଲା। ଗାଁର ଚାରିଆଡ଼େ ପାଣି ଜମିଗଲା। ମାଧବଙ୍କ କୁଡ଼ିଆ ଛପର ମଧ୍ୟ ଭାଙ୍ଗିଗଲା। ଘରେ ରଖାଯାଇଥିବା ସବୁ ମାଟି ହାଣ୍ଡି ମଧ୍ୟ ନଷ୍ଟ ହୋଇଗଲା। ମାଧବ ନିଜ ଭାଗ୍ୟକୁ ନିନ୍ଦା କରି ବସିଥିଲା। ପେଟକୁ ଦାନା ନାହିଁ, ହାତରେ ବି କାମ ନାହିଁ। ସେଦିନ ରାତିରେ ମାଧବ ଶୋଇ ପଡ଼ିଥିବା ବେଳେ ଏକ ସ୍ୱପ୍ନ ଦେଖିଲା। ସ୍ୱପ୍ନରେ ଏକ ସୁନ୍ଦର ଦୟାଳୁ ମୂର୍ତ୍ତି ତାଙ୍କ ଆଗରେ ଠିଆ ହୋଇ କହିଲେ, "ମାଧବ, ତୁ କାହିଁକି ଏତେ ଚିନ୍ତା କରୁଛୁ? ମୁଁ ତ ତୋରି ପାଖରେ ଅଛି। ଉଠ ଏବଂ ତୋ କୁଡ଼ିଆରେ ପଛପଟେ ଥିବା ଜାଗାକୁ ଖୋଳ।" ଭୋର ହେଲା। ମାଧବଙ୍କ ମନରେ ସ୍ୱପ୍ନର କଥା ଗୁଞ୍ଜରିତ ହେଉଥାଏ। ସେ ତୁରନ୍ତ ଉଠିଗଲା ଏବଂ ଭଙ୍ଗା କୋଦାଳଟିଏ ଧରି କୁଡ଼ିଆ ପଛପଟେ ଖୋଳିବା ଆରମ୍ଭ କରିଦେଲା। ପ୍ରାୟ 2 ଫୁଟ ଖୋଳିବା ପରେ କୋଦାଳଟି କୌଣସି ଏକ କଠିନ ବସ୍ତୁରେ ବାଜିଲା। ମାଧବ ଆଶ୍ଚର୍ଯ୍ୟ ହୋଇ ମାଟିକୁ ହାତରେ ହଟାଇଲା। ସେଠାରେ ଏକ ବଡ଼ କଳା ମୁଗୁନି ପଥରର ଜଗନ୍ନାଥଙ୍କ ମୂର୍ତ୍ତି ପୋତା ହୋଇ ରହିଥିଲା। ମୂର୍ତ୍ତିଟି ଏତେ ସୁନ୍ଦର ଏବଂ ଜୀବନ୍ତ ଥିଲା ଯେ ମାଧବଙ୍କ ଆଖିରୁ ଲୁହ ଝରିଗଲା। ସେ ବୁଝିଗଲେ, ସ୍ୱପ୍ନରେ ଆସିଥିବା ବ୍ୟକ୍ତି ଅନ୍ୟ କେହି ନୁହନ୍ତି, ସେ ଥିଲେ ନିଜେ ମହାପ୍ରଭୁ। ମାଧବ ତରତର ହୋଇ ମୂର୍ତ୍ତିଟିକୁ ବାହାର କରି ସଫା କଲା। ସେ ଭାବିଥିଲା ପୁରୀ ଯାଇ ପ୍ରଭୁଙ୍କୁ ଦର୍ଶନ କରିବ, କିନ୍ତୁ ପ୍ରଭୁ ନିଜେ ଚାଲି ଆସି ତା ଝାଟିମାଟି କୁଡ଼ିଆରେ ଆଶ୍ରୟ ନେଲେ। ସେହିଦିନଠାରୁ ମାଧବଙ୍କ ଦୁଃଖ ଦୂର ହୋଇଗଲା। ସେ ସେହି କୁଡ଼ିଆରେ ଏକ ଛୋଟ ମନ୍ଦିର ତିଆରି କରି ମୂର୍ତ୍ତିକୁ ପୂଜା ଆରମ୍ଭ କରିଦେଲା। ଧୀରେ ଧୀରେ ଚାରିଆଡ଼େ ଏହି ଖବର ପ୍ରଚାର ହେଲା। ଲୋକେ ଦୂର ଦୂରାନ୍ତରୁ ମାଧବ ପାଖକୁ ଆସି ଜଗନ୍ନାଥଙ୍କ ଅନୁଭୂତି ବା ବାହାରେ ଥିବା ମୂର୍ତ୍ତିକୁ ଦର୍ଶନ କରିବାକୁ ଲାଗିଲେ। କୁମ୍ଭାର ମାଧବ ଆଉ ଗରିବ ହୋଇ ରହିଲା ନାହିଁ। ସେ ହେଇଗଲା ପ୍ରଭୁଙ୍କର ପ୍ରଥମ ସେବକ। ଦେଖିଲେ ତ, ଗରିବ କୁମ୍ଭାର ମାଧବର କେବଳ ଗୋଟିଏ ସ୍ୱପ୍ନ ଥିଲା ଯେ ସେ ମହାପ୍ରଭୁଙ୍କୁ ଦର୍ଶନ କରିବ। ମାତ୍ର ପ୍ରଭୁ ଜଗନ୍ନାଥ ନିଜେ ତାଙ୍କ ଭକ୍ତିରେ ଏତେ ବାନ୍ଧି ହୋଇଗଲେ ଯେ ସେ ନିଜେ ଚାଲି ଆସି ତାଙ୍କ ଝାଟିମାଟି କୁଡ଼ିଆରେ ଆଶ୍ରୟ ନେଲେ। ଏହି କାହାଣୀ ଆମକୁ ଶିକ୍ଷା ଦେଉଛି, ଜଗନ୍ନାଥ କେବଳ ପୁରୀ ମନ୍ଦିରରେ ଠାକୁର ନୁହନ୍ତି। ସେ ସେହିଠାରେ ବାସ କରନ୍ତି ଯେଉଁଠାରେ ନିରୀହ ନିଷ୍ଠାପର ଭକ୍ତି ଥାଏ। ତ ଭକ୍ତମାନେ, ଆଜିର ଏହି ଭକ୍ତିଭରା କଥା ଏତିକିରେ ଶେଷ ହେଉଛି। ଭୁଲ ଥିଲେ ମୋତେ କ୍ଷମା କରିବେ। ଯଦି ଆପଣମାନଙ୍କ ହୃଦୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୌଣସି ଆଲୌକିକ ଅନୁଭୂତି ଅଛି, ତେବେ ମୋତେ ତଳେ ଦିଆଯାଇଥିବା ମେଲ୍ ଆଇଡ଼ିରେ ଆପଣମାନଙ୍କ ଅନୁଭୂତିକୁ ପଠାଇ ଦିଅନ୍ତୁ। ଆପଣମାନଙ୍କ ଭକ୍ତିର କାହାଣୀ ମୁଁ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚୟ ସମ୍ମାନ ସହ କହିବି। ଯିବା ପୂର୍ବରୁ ଏହି ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଶେଷରେ ସମସ୍ତେ ଆମେ ଏକାଠି କହିବା, ଜୟ ଜଗନ୍ନାଥ। ଆମେ ଦେଖାହେବା ପୁଣି ଏକ ନୂଆ ଭିଡ଼ିଓରେ।